ହାଇ ଗାଇଜ୍, ୱେଲକମ୍ ଟୁ ମାଇ ନ୍ୟୁ ଭ୍ଲଗ୍। ଆଜି 18 ତାରିଖ, ଗତକାଲି 4ଟା ବେଳେ ଆମ ଡେଲି ସେକେଣ୍ଡ ଇୟର ରେଜଲ୍ଟ ପ୍ରକାଶ ପାଇଲା। ମୋ ସାଙ୍ଗମାନେ ଯେଉଁମାନେ କି ମ୍ୟାଥ୍ ଆଉ ଇଂଲିଶ ରେଜଲ୍ଟ ଖରାପ ହୋଇଛି ବୋଲି କହୁଥିଲେ, କାହିଁ ସେଗୁଡ଼ା ଖରାପ ହୋଇନି, ସମସ୍ତଙ୍କ ରେଜଲ୍ଟ ଭଲ ହୋଇଛି। ଆଉ ବାକି ରହିଲା ମୋ କଥା, ମୁଁ ତ ଡାଏଟ୍ର ସବୁଠୁ ଗଧ ଷ୍ଟୁଡେଣ୍ଟ, ମୋର ରେଜଲ୍ଟ ଆଜ୍ ୟୁଜୁଆଲ୍ ଖରାପ ହିଁ ହୋଇଛି। ଯେବେ ବି ରେଜଲ୍ଟ ପ୍ରକାଶ ପାଏ ମୋ ସାଙ୍ଗମାନେ ମୋ ପାଇଁ ମନ ଦୁଃଖ କରନ୍ତି, ମୋ ପାଇଁ ମନ ଦୁଃଖ କରିବାଟା ସ୍ୱାଭାବିକ, ଯେହେତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ମନ ଦୁଃଖ କରେ, ନଟ୍ ଗୁନା ଲାଏ, କିନ୍ତୁ ଏଇଥିପାଇଁ ମନ ଦୁଃଖ କରେନି କି ମୋର ରେଜଲ୍ଟ ଖରାପ ହୋଇଛି ବୋଲି, ଏଇଥିପାଇଁ ମନ ଦୁଃଖ କରେ ଯେ ମୋ ସାଙ୍ଗମାନେ ମୋ ପାଇଁ ମନ ଦୁଃଖ କରୁଛନ୍ତି। ଆଜି ଭୋଟ୍ ବି ଦିଆହେଉଛି, ମୁଁ ଆଜି ଯାଉଛି ଭୋଟ୍ ଦେବାକୁ। ବର୍ତ୍ତମାନ ସମୟ 8:00, ମୁଁ ମୋ ଜୀବନର ପ୍ରଥମ ଭୋଟ୍ ଦେବାକୁ ପହଞ୍ଚିଯାଇଛି। ଏପଟ ମୋ ସ୍କୁଲକୁ, ଯେଉଁ ସ୍କୁଲରେ ମୁଁ ଛୋଟବେଳେ ପାଠ ପଢ଼ୁଥିଲି ସେ ସ୍କୁଲକୁ ଭୋଟ୍ ଦେବାକୁ ଆସିଛି। ବହୁତ କମ୍ ଭିଡ଼ ଅଛି, ଏପର୍ଯ୍ୟନ୍ତ ଲୋକମାନେ ଆସିନାହାନ୍ତି। ଏବେ ଯାଇକି ମୁଁ ଭୋଟ୍ ଦେବି। ମୁଁ ଭୋଟ୍ ଦେଇସାରିକି ଏବେ ବାହାରକୁ ବାହାରିଛି, ଆପଣ ଦେଖିପାରୁଥିବେ। ମୁଁ ଯେତେବେଳେ ଛୋଟ ଥିଲି ଏଇ ସ୍କୁଲରେ ପଢ଼ୁଥିଲି, ଏଇ ଜାଗାରେ 2ଟା ବଡ଼ ବଡ଼ ପିଜୁଳି ଗଛ ଥିଲା, ଏପଟ ଗୋଟେ ଆଉ ଏପଟ। ଏବେ ତ ଏଇଠି ଚିହ୍ନବର୍ଣ୍ଣ ବି ନାହିଁ। ଏଇ ପିଜୁଳି ଗଛରେ ଆମେ ବହୁତ ଖେଳୁଥିଲୁ, ଛାଡ଼। ଏବେ ତ ଆମେ ବି ବଡ଼ ହୋଇଯାଇଛୁ। ଏଇଟା ମୋ ସାଙ୍ଗ ଜାଣି ତ ସେ ଭୋଟ୍ ଦେଇନି, ମୁଁ ତାକୁ ନେବାକୁ ଆସିଛି, ଏଇ ବାଇକ୍ରେ ନେବାକୁ ଆସିଛି। ଏଇ ବାଇକ୍ରେ ଦେଖିପାରୁଥିବେ ମୁଁ ଷ୍ଟାର୍ଟ ବନ୍ଦ କରିଦେଇଛି, ଏଇଟା ତଥାପି ଏଇ ଷ୍ଟାର୍ଟ ବନ୍ଦ ହେଉନି। ଆସ ଯେମିତି ଯିବା ଜଲ୍ଦି, ଆସ ଜଲ୍ଦି, କେତେ ଲେଟ୍ କରୁଛ? ମୋ ସାଙ୍ଗ ଜାଣି ତ ସେ ଖାଇବାକୁ ଡାକିଲା, ମୁଁ ତାଙ୍କ ଘରେ ଖାଇଲି, ମୋତେ ଭୋକ ନ ଲାଗୁଥିଲେ ମୁଁ ୟାଙ୍କ ଘରେ ଆସିକି ଖାଏ। ଏଇ ଜୟନ୍ତ ସେ ଭଲ ରୋଷେଇ କରେ, ଆମେ ଯେବେ ଫିଷ୍ଟ କଲେ ବି ଇଏ ରୋଷେଇ କରେ। ଚାଲୁ ଅଛି ନା, ଦିଅ ମୁଁ ଚଲେଇବି, ମୋ ଦର୍ଶକମାନେ ଟିକେ ମୋତେ ଦେଖେଇକି ନାଇଁ, ଓ ମାନସ ଭାଇ ଚଲଉଛି ବି। ଧର କ୍ୟାମେରା ଧରିପାରିବ ନା, ଆର ଭଳିଆ ବ୍ୟାକ୍ କ୍ୟାମେରା କରିକି ଧର। ଇଏ ହେଉଛି ମୋ କଜିନ୍ ତପନ, ଇଏ ବି ଭୋଟ୍ ଦେଇନି, ୟାକୁ ବି ମୁଁ ନେବାକୁ ଆସିଛି। ଆଉ ମୁଁ ହେଉଛି ସବୁଠୁ ଦାୟିତ୍ୱବାନ ନାଗରିକ, ଯେଉଁମାନେ ଭୋଟ୍ ଦେଇନାହାନ୍ତି ସେମାନଙ୍କୁ ଭୋଟ୍ ଯେଉଁଠି ଦିଆହେଉଛି ସେ ଜାଗାକୁ ନେଇକି ଭୋଟ୍ ଦିଆ କରୁଛି। ମୋ ସାଙ୍ଗ ଜୟନ୍ତ ଯେଉଁ ବାଇକ୍ ଚଲାଇବାର ଭିଡ଼ିଓ ରେକର୍ଡିଂ କରିଥିଲା, ମୁଁ ସେଇଟାକୁ ଦେଖୁଥିଲି, ମୁଁ ଭଲ ଭାବେ ଚଲାଇ ପାରୁନଥିଲି। ମୋ ଦ୍ୱାରା କିଛି ବି ହେବନି, ମୁଁ ଭଲ ପାଠ ବି ପଢ଼େନି, ବାଇକ୍ ବି ଚଲାଇ ଶିଖିନି, ୟୁଟ୍ୟୁବ୍ ଭିଡ଼ିଓ ବି ଠିକ୍ସେ ବନାଇ ପାରୁନାହିଁ, ମୁଁ ଦୁନିଆର ସବୁଠୁ ଅନଲକି ପିଲା। ଜୟନ୍ତ ଆସ ଯିବା, ମୁଁ ଏଇ ବାଇକ୍ ଚଲାଇବାକୁ ନେଇକି ବହୁତ ଭୟ କରେ। ମୁଁ ସାଇକେଲ ବି ସେ 10ମ ପରେ ଯାଇକି ସାଇକେଲ ଚଲାଇବା ଶିଖିଛି, ବାଇକ୍ ଚଲାଇବା ଏଇ 1-2 ବର୍ଷ ହେଲା ଶିଖିଛି। ଆପଣଙ୍କୁ ଯଦି ମୋ ବାଇକ୍ ଚଲାଇବା ଭିଡ଼ିଓ ଭଲ ଲାଗୁନି ତାହେଲେ ହସିବେନି ପ୍ଲିଜ୍। ଆମେ ଭୋଟ୍ ଦେବାକୁ ଯାଉଛୁ, ଏପର୍ଯ୍ୟନ୍ତ ସେଇ ଜାଗାକୁ ପହଞ୍ଚିନି। ଏବେ ଆମେ ଏଇ ପୋଲ ପାଖରେ ଅଟକିଛୁ, ଏଇଠି ଗୋଟେ ନୂଆ ପୋଲ କାମ ହେଉଛି ଏପଟ, ଏଇଟା ଗୋଟେ ପୋଲ ଓଭର୍ ବ୍ରିଜ୍। ଆଉ ଆପଣ ଏପଟ ପଛପଟେ ଦେଖିବା କେତେ ସୁନ୍ଦର ନଈ। ମୋ କ୍ୟାମେରା କ୍ୱାଲିଟି ଖରାପ ବୋଲି ମୋ ପଛ କ୍ୟାମେରାରେ କିଛି ମୁଁ ଦେଖାଇ ପାରୁନି, ଏଇଥିପାଇଁ ମୋ ଭିଡ଼ିଓର ଲେନ୍ଥ 10 ମିନିଟ୍ ବି ହେଇପାରୁନାହିଁ। ବହୁତ ଚେଷ୍ଟା କରୁଛି 10 ମିନିଟ୍ ହେବା ପାଇଁ, କିନ୍ତୁ କରିପାରୁନାହିଁ। ମୁଁ ସେତେବେଳେ ବ୍ୟସ୍ତରେ ଥିଲି, ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ କେମିତି କ'ଣ ପ୍ରୋସେସ୍। ଏବେ ମୋ ସାଙ୍ଗ ଭୋଟ୍ ଦେବାକୁ ଯାଉଛି, ଏବେ ସବୁ ପ୍ରୋସେସ୍ ମୁଁ ଦେଖାଇବି ବୋଲି ଭାବୁଛି। ପ୍ରଥମେ ଏଠି ଗୋଟେ ଚିରିକୁଟି ଦିଆ ହେଉଛି, ସେ ଚିରିକୁଟି ନେଇକି ଏଇଭଳିଆ ଚିରିକୁଟି ଗୋଟେ ଦିଆ ହେଉଛି, ଏ ଚିରିକୁଟି ନେଇକି ଭିତରକୁ ଯିବାକୁ ପଡ଼ିବ, ହେଲେ ଯାଇକି ଆମେ ଭୋଟ୍ ଦେଇପାରିବୁ। ଚାଲ ଚାଲ ମୁଁ ଶିଖେଇଦେବି, ଚାଲ। ଏବେ ଆମେ ଭୋଟ୍ ଦେଇକି ସବୁ ବାହାରକୁ ଆସିଲୁ, ଆଉ ଏତେ ଲୋକ ସବୁ ଆମକୁ ଦେଖୁଛନ୍ତି, କିନ୍ତୁ ମୋତେ ଟିକେ ଭୟ ଲାଗୁନି। ଭୋଟ୍ ଦେଇ ସାରିଲୁ, ଏବେ ଆମେ ପାର୍ଟି କରୁଛୁ, କୋଲ୍ଡ ଡ୍ରିଙ୍କ୍ସ ସବୁ ବାରମ୍ବାର ଆଣିକି ପିଉଛୁ।
जो माने मोर सेकंड ईयर रिजल्ट केते परसेंट रहला जानिबा पे चाहुचें से माने मते इंस्टाग्राम रे फॉलो करि परिबे मु जानि छी आपन माने इंस्टाग्राम रे के फॉलो करबे ने तो ए कमेंट बॉक्स रे किछ लखंतु मु जे कमेंट कमेंट करू मु ताको कमेंट रे लिखि देबी मोर केते परसेंट रही छी मते लागु छी कमेंट भी के करबे ने बोल मु कहि दउ जे मोर 40% रु 70% भितरे रही छी आज हमर इलेक्शन भ चल छी थैंक यू गाइज थैंक यू सो मच फॉर वाचिंग टिल द एंड मोर नेक्स्ट वीडियो टाइम डिफरेंट होगा चाहिए से वीडियो आसे आप जानपरेंगे आ वीडियो जब भल लगे तेज लाइक शेयर सब्सक्राइब करूँ आ पुणी देखा से नेक्स्ट वीडियो रे बाय Searching for greatness in a sea of the dying and shameless A sea of the aimless I don't wanna be one of the nameless I'ma wake up with the mindset that one day I'm gonna make it And I don't think I'll be fine if I don't break my limitations Don't try to stop me, I